सियाड़ पलैले सियाड़ गले वीडियोटा यूट्यूब रे अपलोड
बाबू आगरे यार गाड़ी
जाके ताके दिली पहले काय ଆଜ୍ଞା ଟିକେଟ ଆଜି ନ କାଲି ହିଁ ଆସିବ ଆଜି ତ ସଣ୍ଡେ ଅଛି ଆଜି କୋଉଠୁ ପାଇପ୍ ଆସିବ କିଏ ଆଣିବ ଏଇ ପାଇପ୍ ସେ 15-20 ହଜାର ଖଣ୍ଡ ଟଙ୍କାର ମେଟେରିଆଲ ତାକୁ ପୁରା ପଇସା ପଠେଇନି କୁହା ହେଲା ଆସିନି हम